ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ତାଳଚେର ମେଡିକାଲ କଲେଜ ନିର୍ମାଣରେ ବାଧକ ସାଜିଛନ୍ତି ସ୍ଥାନୀୟ ବିଧାୟକ ଓ ସମର୍ଥକ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୁବ ସମାଜସେବୀ ସଂଗଠନର ଆବାହକ ଯଯାତି ପଟ୍ଟନାୟକ ଓ ସଭାପତି ସ୍ୱାଧୀନ ଥମ୍ବୁ ପ୍ରକାଶ କରିଛନ୍ତି। ତାଳଚେରର ଉନ୍ନତିମୂଳକ କାର୍ଯ୍ୟରେ ବାଧକ ସାଜିବା ଓ ସମର୍ଥକଙ୍କ ଦ୍ୱାରା ଆନ୍ଦୋଳନ ମାରପିଟ ଭଳି କାର୍ଯ୍ୟକୁ ସଂଗଠନ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ବିଭିନ୍ନ କାର୍ଯ୍ୟରେ ବିଧାୟକ ନିଜେ ବା ନିଜ ସମର୍ଥକମାନଙ୍କ ଦ୍ୱାରା ଠିକାଦାର କାମ ଚଳାଉଥିବା ବେଳେ ଯେଉଁ କାମ ନିଜ ନୁହେଁ ସେ କାମକୁ ବିରୋଧ କରୁଛନ୍ତି। ସଂଗଠନ ପକ୍ଷରୁ କୁହାଯାଇଛି ତାଳଚେରଠାରେ ନିର୍ମାଣ ହେଉଥିବା ମେଡିକାଲ କଲେଜର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାକୁ ନେଇ ରାଜନୀତି କରିବା ନାମରେ ବିଧାୟକ ଇଙ୍ଗିତରେ ବିଜେଡି ଯୁବ ସଭାପତି ମନୋଜ ସାହୁ କାର୍ଯ୍ୟ କରୁଥିବା ଠିକାଦାରମାନଙ୍କୁ ଧମକ ଚମକ ଦେବା ସହ ବିଧାୟକଙ୍କ ବିନା ଅନୁମତିରେ କାମ କଲେ ଭଲ ହେବ ନାହିଁ ବୋଲି ଧମକ ମଧ୍ୟ ଦେଇଛନ୍ତି। ଏଭଳି ଦୃଶ୍ୟମାନ ସେମାନଙ୍କ ପାଖରେ ଅଛି, ସାମ୍ବାଦିକ ସମ୍ମିଳନୀରେ ତାହା ସେ ଦେଖାଇଥିଲେ। ଏଭଳି କାରଣରୁ ମେଡିକାଲ କଲେଜରେ ଚଳିତ ବର୍ଷ ନାମ ଲେଖାରେ ବିଳମ୍ବ ହେଉଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ତେବେ କେବଳ ପୁରୀରେ ରଥଯାତ୍ରା ପାଳନ କରାଯାଏ ନାହିଁ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ରଥଯାତ୍ରା ପାଳନ କରାଯାଏ। ତା ସହିତ ବିଦେଶରେ ମଧ୍ୟ ଅନେକ ସ୍ଥାନରେ ରଥଯାତ୍ରା ପାଳନ କରାଯାଏ। ଆଜି ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଏହା ସହିତ ସେ 1:26 ସେକେଣ୍ଡରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାତ୍ମା ବଖାଣିଛନ୍ତି। ଭିଡ଼ିଓରେ ପୁରୀ ରଥଯାତ୍ରାର ଦୃଶ୍ୟ ବି ରହିଛି। ଦେଶର ସମସ୍ତ ଲୋକ ସୁଖରେ ରହନ୍ତୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି। ସେହିଭଳି ଏ ବର୍ଷ ଭଲ ବର୍ଷା ହେଉ ବୋଲି ସେ କାଳିଆ ଠାକୁରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। और उसका मतलब होता है ऐसा भव्य रथ जिसे कोई रोक नहीं सकता। इस जगरनॉट का डिक्शनरी मीनिंग में भी ये पाया जाता है कि जगन्नाथ के रथ के साथ में से ही ये शब्द का उद्भव हुआ है, और इसलिए हम समझ सकते हैं कि दुनिया ने भी जगन्नाथ इस यात्रा को अपने अपने तरीके से किस प्रकार से महात्म्य स्वीकार किया है। भगवान जगन्नाथ जी की यात्रा के अवसर पर मैं सभी देशवासियों को शुभकामनाएं देता हूं, और साथ साथ भगवान जगन्नाथ जी के आशीर्वाद गरीब जनता पर बरसे, किसानों पर बरसे, वर्षा अच्छी हो, ये भगवान जगन्नाथ जी के आशीर्वाद बने रहे, यही मैं प्रार्थना करता हूं। जय जगन्नाथ, जय जगन्नाथ, जय जगन्नाथ। ପାକିସ୍ତାନରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ। ପାକିସ୍ତାନ ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ଶରିଫଙ୍କୁ ଗିରଫ କରିବାର ଠିକ୍ ପୂର୍ବରୁ ଏକ ନିର୍ବାଚନ ପ୍ରଚାର ରାଲିରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 133 ଲୋକଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା 125 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ବେଲୁଚିସ୍ତାନରେ ହୋଇଛି। ବେଲୁଚିସ୍ତାନ ଆଓମ୍ ପାର୍ଟିର ନେତା ସିରାଜ ରାୟ ସନିଙ୍କ ନିର୍ବାଚନ ରାଲିରେ ଏହିଭଳି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ପୁଲିସ ଅଧିକାରୀଙ୍କ କହିବା ଅନୁଯାୟୀ ବେଲୁଚିସ୍ତାନ ଆଓମ୍ ପାର୍ଟିର ନେତା ସିରାଜ ରାୟସିନ୍ ମଧ୍ୟ ଏହି ବିସ୍ଫୋରଣରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ କୁଇଟା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।